ଶ୍ୱଶୁର ଘର ସମ୍ମୁଖରେ ସ୍ତ୍ରୀର ଧାରଣା, ନିଜର ହକ୍ ପାଇଁ ସ୍ୱାମୀର ଘର ଆଗରେ ଧାରଣାରେ ବସିଲେ ସ୍ତ୍ରୀ। କାନ୍ଦି କାନ୍ଦି ଶ୍ୱଶୁର ଘରେ ଟିକେ ସ୍ଥାନ ପାଇଁ ନେହୁରା ହେଲେ, କିନ୍ତୁ ସମାଧାନ ନ ହେବାରୁ ଧାରଣା ଦେଇଥିବା ଦେଖିବାକୁ ମିଳିଛି। ଏଭଳି ଏକ ସମ୍ବେଦନଶୀଳ ଘଟଣା ଦେଖିବାକୁ ମିଳିଛି ବାଘମାରୀ ଥାନା ବାଘମାରୀ ଗାଁରେ। ସବୁ ପ୍ରକାର ମୋତେ ମାନେ ଯୋଉ କହୁଛନ୍ତି ମୋର କୌଣସି ପ୍ରକାର ଅର୍ଥ ବଳ ଅଛି ନା ଲୋକ ବଳ ଅଛି, ମୁଁ ଏକୁଟିଆ ହିଁ ରୁହେ। ମୋତେ ଘରା ଘରେ ଛାଡ଼ିକି ସେ ଆସିଛି, ମୋ କୌଣସି ପ୍ରକାର ମାନେ ମୋ ଜୀବନଟା ମୋ ମରଣ ସାଙ୍ଗରେ ଏଠି ସଂଘର୍ଷ କରିଛି, ଯୋଉଟା କି ତା ବାଟ ମୋର ଆସିକି ବସିଛି। ଯଦି ବି ମୁଁ ଏଠି ମରିବି ନହେଲେ ମୋତେ ଏଠି ନ୍ୟାୟ ଦିଅ, ନହେଲେ ମୁଁ ଏଠି ସୁଇସାଇଡ଼୍ ହିଁ କରୁଛି।